ପ୍ରଚଣ୍ଡ ତାତିରେ ତ୍ରାହି ତ୍ରାହି ଭଜୁଛି ସାରା ଜଗତ, କିନ୍ତୁ ସେ ହସୁଛି। ଖରାରେ ଛାଉଳି ପଡ଼ିଥିବା ବୃକ୍ଷର ପତ୍ରମାନଙ୍କୁ ସତେ ଯେମିତି ସେ ଠାରି ଦେଇ କହୁଛି, ଦେଖ ମୁଁ ସୂର୍ଯ୍ୟଙ୍କ ଆଖିରେ ଆଖି ମିଶାଇଛି। ତୁମେ ଯାହା ଉତ୍ତାପରେ ଛାଉଳି ପଡ଼ୁଛ, ମୁଁ ତାକୁ ପ୍ରେମରେ ଚାହିଁଛି। ଚିତ୍ରକର ତୁମେ ତୁମ ତୁଳିର ରଙ୍ଗରେ ଆଙ୍କିଦେଲ ଯେବେ ମୋର ଅଧରରେ ହସ, ସେ ଅଧୀର ଅଧରରେ ନାଲି ରଙ୍ଗ ମାଖି ଅହର୍ନିଶ ଖୋଜୁଥାଏ ତୁମ ତୁଳି ସ୍ପର୍ଶ। ଗୀତିକାର ତୁମେ ତୁମ ଶବ୍ଦ ମାଧୁର୍ଯ୍ୟରେ ଲେଖିଦେଲ ଉଷ୍ମତାରେ ଛାତି ତଳ କଥା, ସେ କଥାରେ ଗ୍ରୀଷ୍ମରେ ବି କୃଷ୍ଣ ଚୂଡ଼ା ଫୁଟେ ଲୁହମର ଲୁପ୍ତ ପ୍ରାୟ ହସ ସବୁ ମୁକ୍ତା। ମୁଣ୍ଡ ଫଟା ଖରା ହେଲେ ସେ ଆକାଶକୁ ଆଁ କରି ହସେ, ଅନେକ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ଜୀବନରେ ସୁଖର ଅର୍ଥ ପୁଛାଏ। ଅନ୍ୟ ଫୁଲଗୁଡ଼ିକ ଭଳି ତା ଭାଗ୍ୟରେ ଦିଅଁ ଦେଉଳ ନାହିଁ, ତାକୁ କେହି ମନ୍ଦିରକୁ ନିଅନ୍ତିନି, ତାକୁ କେହି ଈଶ୍ୱରଙ୍କ ପାଦ ତଳେ ଓଜାଡ଼ି ଦିଅନ୍ତି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟ, ତା ନାଁରେ ଈଶ୍ୱରଙ୍କ ନାଁ ଯୋଡ଼ି ଦିଆଯାଇଛି। ଆମେ ଯାହା କଥା କହୁଛୁ, ଦୁନିଆ ତାକୁ କୃଷ୍ଣଚୂଡ଼ା ନାଁରେ ଚିହ୍ନୁଛି। ତପ୍ତ ବୈଶାଖରେ ତାର ଜନ୍ମ, ସେଇ ବୈଶାଖରେ ସିଏ ତରୁଣ ହୁଏ, ପ୍ରେମ କରେ ନିଦାଘକୁ, ଗାଁ ରାସ୍ତାରୁ ସହରର ଚିକ୍ ଚିକ୍ ରାଜପଥ ତା ଅକ୍ତିଆରେ ଥାଏ। ଏଇ ପ୍ରଚଣ୍ଡ ଗ୍ରୀଷ୍ମରେ ତା ରକ୍ତିମ ଆଭା ବିମୋହିତ କରେ ସମସ୍ତଙ୍କୁ, ସତେ ଯେମିତି ପଥିକ ମନର ତୃଷ୍ଣା ମେଣ୍ଟି ଯାଉଛି। ଏ କୃଷ୍ଣଚୂଡ଼ାକୁ ନେଇ କାହାର କେତେ କଳ୍ପନା, କବିର ମନ ଆନମନା। କୃଷ୍ଣଚୂଡ଼ା ଆହୁରି ଲାଲ ଟହଟ ହୋଇ ବିଛାଡ଼ି ଦେଉଛି ନିଜର ସୌନ୍ଦର୍ଯ୍ୟ, ତାର ଉପରେ ବିମୋହିତ କରିଦେଉଛି ଏ ଜଗତକୁ। ଦିନ ବଢ଼ିବା ସହ ଡହ ଡହ ଖରାରେ ଖିଲି ଖିଲି ହସୁଛି ସିଏ। ତୁମେ ଛୁଇଁ ଦେଇଛ ବୋଲି କୃଷ୍ଣଚୂଡ଼ାରେ ଏତେ ଗାଢ଼ ରଙ୍ଗ, ଚୈତ୍ର ଡହ ଡହ ଖରାରେ ବି ପଳାଶର ସଜ ଫୁଟା ଦେହ, ସାରାଟା ଆକାଶରେ ନୀଳିମା, ଉଆଁସରେ ଜହ୍ନର ରୂପେଲି କବିତା, ସାରାଟା ଆକାଶରେ ନୀଳିମା, ଉଆଁସରେ ଜହ୍ନର ରୂପେଲି କବିତା, ତୁମେ ଛୁଇଁ ଦେଇଛ ବୋଲି କୃଷ୍ଣଚୂଡ଼ାରେ ଏତେ ଗାଢ଼ ରଙ୍ଗ। ପ୍ରଚଣ୍ଡ ଖରାରେ ସେ ଆସିଛି ନାଲି ଟୁକ୍ ଟୁକ୍ ସାଧବ ବହୁଟେ ପରି। କବିର ମନରେ ଫୁଟାଉଛି କବିତାର ତାରା। ଦିନ କେଇଟା ପରେ ସେ ଝଡ଼ିଯିବ, କିନ୍ତୁ ଛାଡ଼ିଯିବ ଆଉ ଏକ ବର୍ଷ ପାଇଁ ସ୍ମୃତି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଆର୍କେଶ ନ୍ୟୁଜ।